ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ, ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହେଇପାରିବେ। ଏଥିରେ ବିଶେଷ କରିକି ରାଜ୍ୟ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ଯେଉଁ ସଂଶୋଧନ, ବିଶେଷ କରିକି ରାଜ୍ୟର ଶିଳ୍ପ ଓ ବ୍ୟବସାୟ ପରିବାରର ସହଜତାକୁ ଉନ୍ନତ କରିବା ଏବଂ ଅଧିକ ଆର୍ଥିକ କାର୍ଯ୍ୟକଳାପ ସୃଷ୍ଟି କରିବା, ଆଉ ସେଥିପାଇଁ ଏହା କ୍ୟାବିନେଟକୁ ଅନୁମୋଦନ ନିମନ୍ତେ ଅଣାଯାଇଥିଲା। ଏଥିରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ରେ ଓ କାରଖାନା ଆଇନ 1948ରେ ବିଭିନ୍ନ ପ୍ରକାରର ପ୍ରସ୍ତାବ ଗୁଡ଼ିକ ସଂଶୋଧନ ନିମନ୍ତେ କ୍ୟାବିନେଟର ଅନୁମୋଦନ ଆଜି ଲାଭ କରିଛି। ଆଇନ 1956ର ବ୍ୟବସ୍ଥା ଗୁଡ଼ିକ 20 କିମ୍ବା ତଦୋର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟୋଜିତ କରିଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ। ପରନ୍ତୁ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିର୍ବିଶେଷରେ ସେଥିରେ ଓଡ଼ିଆରେ ସାଇନବୋର୍ଡ଼ ପ୍ରଦର୍ଶନ କରିବା ପାଇଁ ଏଥିରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟତା ଦିଆଯାଇଛି। ଦ୍ୱିତୀୟରେ, ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ଇଏ ବୃଦ୍ଧି କରାଗଲା। ଏକ ପ୍ରତିଷ୍ଠାନରେ କର୍ମଚାରୀଙ୍କର କାର୍ଯ୍ୟପାଳି ଅତି କମରେ ଅଧଘଣ୍ଟାର ସେଠି ତାଙ୍କର ବ୍ୟବଧାନ ରହିବ। ସେ ରେଷ୍ଟ ନେବ ଏବଂ ପରବର୍ତ୍ତୀ ନିରନ୍ତର ଭାବରେ ସେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ କାମ କରିବ। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ତ୍ରିମାସରେ କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ, ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହେଇପାରିବେ।